ହରେ କୃଷ୍ଣ। ବ୍ୟାସଦେବଙ୍କୃତ ଶ୍ରୀମଦ୍ ଭଗବତ ଗୀତା। ଧୃତରାଷ୍ଟ୍ରଙ୍କର 100 ପୁତ୍ର ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଯାଇଛନ୍ତି। ପିତାର ମନ ଏପଟେ ଭାରି ବ୍ୟାକୁଳ। ଧୃତରାଷ୍ଟ୍ରଙ୍କ ମନ ବ୍ୟାକୁଳତା ଯୋଗୁଁ ସଞ୍ଜୟକୁ ବସାଇ ଧୃତରାଷ୍ଟ୍ର ସବୁ କଥା ଶୁଣୁଛନ୍ତି ତାଙ୍କ ଦିବ୍ୟ ଦୃଷ୍ଟିରେ। ସଞ୍ଜୟ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ କୁରୁକ୍ଷେତ୍ରରେ ଅର୍ଜୁନ ବହୁତ କାନ୍ଦୁଛନ୍ତି। କାନ୍ଦିକି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, "ମାଧବ, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ନିଜ ଲୋକଙ୍କୁ ମାରିବି ନାହିଁ। ନିଜ ଲୋକଙ୍କୁ ଯଦି ଏପଟେ ମାରିବି, ସେପଟେ ବର୍ଣ୍ଣଶଙ୍କର ଜନ୍ମ ହେବେ। ସ୍ତ୍ରୀମାନେ ବ୍ୟଭିଚାର କରି ବର୍ଣ୍ଣଶଙ୍କର ଜନ୍ମ କରି ସେପଟେ କୁଳଧର୍ମ ନଷ୍ଟ ହେବ।" ସେମିତି ବହୁତ କଥା ଭାବିକି କାନ୍ଦୁଛନ୍ତି। କାନ୍ଦି କାନ୍ଦି ଲାଷ୍ଟକୁ କ'ଣ କଲେ ନା, ତାଙ୍କ ଧନୁଶରକୁ ଛାଡ଼ି ଦେଇ ରଥରେ ଥକା ମାରି ବସି ପଡ଼ିଛନ୍ତି। ଏପଟେ ବସି ପଡ଼ିବାରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। ଭଗବାନ ଏପଟେ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ସେପଟେ ଅର୍ଜୁନ ବିଭୋର ହେଇଯାଉଛନ୍ତି। ଏକଥା ସଞ୍ଜୟ ଦେଖିକି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ହରେ କୃଷ୍ଣ।